Not for others, you work for the Lord, so for others. ଆଉ କେତେ ଦିନ ପର୍ଯ୍ୟନ୍ତ ଯେ you work for the Lord କୁହାଯାଉଥିବ, ସମୟ ଆସିଛି I am for the Lord କହିବା ପାଇଁ। ଏବଂ ଯଦି ମୁଁ ଆଜି ପ୍ରିୟ ପରମଙ୍କର ତାହେଲେ ମୁଁ ଆପଣ ସମସ୍ତଙ୍କର ଛୋଟ ଉଦାହରଣ ଆପଣମାନେ କେହି ମୋତେ ବ୍ୟକ୍ତିଗତ ଭାବରେ ଜାଣନ୍ତି ନାହିଁ, ମୁଁ ବି ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ, କିନ୍ତୁ ଆଜି ପରମପିତାଙ୍କ ଜୀବନ କଥା କହିବାର ସୁଯୋଗ ମୋତେ ମିଳିଛି ଏବଂ ଆପଣମାନେ ବି ଖୁବ୍ ଆନନ୍ଦରେ ଏହାକୁ ଉପଭୋଗ କରୁଛନ୍ତି। ଠାକୁରଜୀ ମଧ୍ୟ କୁହନ୍ତି ଆନନ୍ଦ ମାନେ ତାହା ଜାଣିବେ ସରେ ନା। ମତେ ରସଗୋଲା ଖାଇବାକୁ ଯେ ଭଲ ଲାଗେ, ପାଞ୍ଚଟା ପରେ ଖାଇଲେ ବାନ୍ତି ଲାଗେ, ତାମାନେ ବାସ୍ତବ ଆନନ୍ଦ ତା ଦେହରେ ନାହିଁ। ମୋ ଜୀବନରେ ସବୁଠୁ ପ୍ରିୟ ଲୋକ ଯିଏ ତାଙ୍କ ସହିତ କଥା ହେବାକୁ ମତେ ଭଲ ଲାଗେ, ଘଣ୍ଟା ଘଣ୍ଟା ଦିନ ଦିନ ଧରି କଥା ହେଲା ପରେ ଗୋଟେ ସମୟ ମତେ ବୋର ଲାଗେ। ଏବଂ ଠାକୁରଜୀ କହୁଛନ୍ତି ଯାହାକୁ ଆଜି ପାଇବା ଭିତରେ ବି ବୋର ଲାଗୁଛି, କିନ୍ତୁ ଯାହାକୁ ଆଜି ସେବନ କରିବା ଭିତରେ ବି ବାନ୍ତି ଲାଗୁଛି ତାହା ଆନନ୍ଦ ନୁହେଁ। ଶରୀର ଭିତରେ ଦେଇ ଯାହା ଗ୍ରହଣ କରାଯାଏ ସୁଖ କୁହାଯାଇପାରେ, ଆଉ ମନ ଭିତରେ ଦେଇ ଯାହା ଗ୍ରହଣ କରାଯାଏ ତାକୁ ଶାନ୍ତି କୁହାଯାଇପାରେ। କିନ୍ତୁ ପ୍ରିୟ ପରମକୁ ଜୀବନରେ ଗ୍ରହଣ କଲା ପରେ ସତଲା ମନ କଲା ପରେ ଯେ ମଣିଷ ଜୀବନରେ এই যে আনন্দ টিকু আছে, ভাই খাইছেন খুব সুন্দর ভাবে কীর্তন করতে এটি আনন্দ এবং এই যে আনন্দ এবং পরমানন্দর আজ কারণ যে সে আজ প্রিয় পরমଙ୍କ সହିତ যুক্ত এবং সে আজ জଣେ যোগী, কারণ সে কୌଣସି যোগা କରନ୍ତି ତାହା ନୁହେଁ, ସେ ପ୍ରିୟ ପରମଙ୍କ ସହିତ ଯୋଗଯୁକ୍ତ। ତେଣୁ ଆଜି ଆମେ ସମସ୍ତେ ଯେ ପ୍ରିୟ ପରମଙ୍କ ସହିତ ଯୋଗଯୁକ୍ତ, ପ୍ରିୟ ପରମଙ୍କୁ ଜୀବନରେ ଗ୍ରହଣ କରି ସୁନ୍ଦର ମଣିଷ ହେବାର ଗୋଟେ ପ୍ରଚେଷ୍ଟା କରୁ। ଏବଂ ଆଚାର୍ଯ୍ୟ ମଧ୍ୟ କୁହନ୍ତି ଯଦି ଭଲ ମଣିଷ ମୁଁ ହେଇପାରୁନି, ବାର ବାର କଥା କହିବାକୁ ଭଲ ଲାଗେ, ଆଚାର୍ଯ୍ୟ କୁହନ୍ତି ଯେ ଅଭିନୟ କର। ଯଦି ତୁମେ ଭଲ ମଣିଷ ହୁଏ, ଭଲ ମଣିଷର ଅଭିନୟ କର ଏବଂ ଅଭିନୟ କରିବା ଭିତରେ ଯେ କେତେବେଳେ ଯେ ଭଲ ମଣିଷ ହେଇଯିବ ତାହା ତୁମେ ମଧ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଯଜ୍ଞର ଗୋଟେ ପ୍ରଥମ ଷ୍ଟେପ୍ କୁହାଯାଏ ସେଲ୍ଫ ଆନାଲିସିସ୍। ଆଜି ମୁଁ ଯେ ଆନାଲିସିସ୍ କରିବା ଭିତରେ ଯେ ବୁଝିବାକୁ ଲାଗେ ଯେ ମୁଁ ବାସ୍ତବରେ ତାଙ୍କର କେତେ ଭୁଲ କରିଛି, ସେଥିପାଇଁ ତ କୁହାଯାଏ ଯେ ପ୍ରାର୍ଥନାରେ କହିଲା କେତେ କରିବ ନାହିଁ କାର୍ଯ୍ୟ ଫୁଟିଲା ତାହା କଳ୍ପନାରେ ଫଳଟି ପାଇବ ବାଜେ। ଏବଂ ଏ ସମସ୍ତ ଜିନିଷ ଆଜି ଯାହା ମଣିଷ କଳ୍ପନାରେ ଫୁଟେଇ କରିବାର ଚେଷ୍ଟା କରେ, ଆଚରଣରେ ଫୁଟେଇ କରିପାରେ ନା। ସେଥିପାଇଁ ଆଚାର୍ଯ୍ୟ ଗୋଟେ ଶବ୍ଦ କୁହନ୍ତି ତାହା ହେଉଛି ପ୍ରାଇମିଂ। ଏବଂ ଆଚାର୍ଯ୍ୟ ମନର ପ୍ରାଇମିଂ କଥା କୁହନ୍ତି, ମନକୁ ନିୟନ୍ତ୍ରଣ କରିବାର କଥା କୁହନ୍ତି। ଆଚାର୍ଯ୍ୟ କୁହନ୍ତି ଯେ ମୋର ଅନେକ ଜାଗାରେ ରାଗ ଆସେ, କିନ୍ତୁ ମୁଁ ମୌନ ରହିକି ମୋ ରାଗକୁ ନିୟନ୍ତ୍ରଣ କରିବାର ଚେଷ୍ଟା କରେ। ଏବଂ ମୁଁ ଯେତେବେଳେ ଜିନିଷଟି ଆନାଲିସିସ୍ କଲି ମୁଁ ଜାଣିବାକୁ ପାଇଲି ଯେ ବାସ୍ତବରେ ମାଇଣ୍ଡର ପ୍ରାଇମିଂର କେତେ ମାତ୍ରାରେ ଆବଶ୍ୟକତା ଅଛି। ଆପଣ ଦେଖୁନାହାନ୍ତି ଠାକୁରଜୀ ଯେତେବେଳେ ତାଙ୍କର ଚିକିତ୍ସା ଜୀବନରେ ଚିକିତ୍ସା କରିଥିଲେ, ସେ ଜାଣିବାକୁ ପାଇଲେ ଯେ ଗୋଟେ ମଣିଷ ଜୀବନରେ ଅନେକ ପ୍ରକାର ରୋଗ ଆସିପାରେ ଏବଂ ଏହି ଅନେକ ପ୍ରକାର ରୋଗ ଆସିବାର ମୂଳ ଉଦ୍ଦେଶ୍ୟଟା ହେଉଛି ମନଟା ଦୁଷ୍ଟ। ତେଣୁ ମନଟା ଦୁଷ୍ଟ ହେଲେ ହିଁ ଜାଣିବ ରୋଗ ଆସିବାର ହୁଏ। ଠାକୁରଜୀ ମଧ୍ୟ କହୁଛନ୍ତି ଯେ ମନଟା ଗୋଟେ ଭାବ ଏବଂ ମନଟା ଆଜି ମଣିଷ ଅନେକ ଜିନିଷରେ ନ୍ୟସ୍ତ କରିଛି, ଯୁକ୍ତ କରିଛି, ସେଥିପାଇଁ ଯେ ଦୁର୍ଦଶା। ତେଣୁ ସମସ୍ତ ଜିନିଷ ଯଦି ଗୋଳେଇ ଖାଇକି ମନ ପାଖରେ ପହଞ୍ଚୁଛି ତାହେଲେ ମନଟା କଣ୍ଟ୍ରୋଲ କରିବାଟା କେତେ ବଡ଼ ଜିନିଷ। ଠାକୁରଜୀ ଅନେକ ଜାଗାରେ କହିଛନ୍ତି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଯଦି ମନ କଣ୍ଟ୍ରୋଲ କରି ଜାଣେ ନା, ଗୋଟେ ଛୋଟ ପିଲା ହାତରେ ଛୁରୀ ଧରି ଦେବା ଯାହା ଗୋଟେ ଜ୍ଞାନୀ ଗୁଣୀ ମଣିଷ ପାଖରେ ତାର ମନଟା ଯଦି କଣ୍ଟ୍ରୋଲ ନାହିଁ ତାହା ମଧ୍ୟ ତାହା। ସେଥିପାଇଁ କୁହାଯାଏ ମଣିଷ ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଯେ ଡେଭଲପ୍ ହେଲେ ମଧ୍ୟ ମାର୍ସରେ ଯିବା ପାଇଁ ଚେଷ୍ଟା, ଚନ୍ଦ୍ରରେ ପାଦ ଦେଲାଣି, କିନ୍ତୁ ମଣିଷ ନିଜ ମନକୁ କଣ୍ଟ୍ରୋଲ କରେ। ସେଥିପାଇଁ ଆଚାର୍ଯ୍ୟ କୁହନ୍ତି ଯେ ସାରା ସମଗ୍ର ଦୁନିଆରେ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ, ହଜାର ହଜାର ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କ ମନକୁ କଣ୍ଟ୍ରୋଲ କରିପାରିବିନି, ପରିବର୍ତ୍ତନ ଆଣିପାରିବିନି। କିନ୍ତୁ ମୋ ନିଜ ଚରିତ୍ର ଭିତରେ ଯଦି ମୁଁ ମୋ ମନକୁ ପରିବର୍ତ୍ତନ କରିପାରେ, ମୋ ମନକୁ ଟ୍ରାନ୍ସଫର୍ମ କରିପାରେ, ତାହେଲେ ବ୍ୟକ୍ତିତ୍ୱ ଭାବରେ ମୁଁ ଠିକ୍ ହୋଇଗଲେ ମୋତେ ଦେଖାଦେଖି ମୁଁ ତ ଅନେକ ଜଣ ହୋଇପାରିବେ। ଆସନ୍ତୁ ପରମପିତାଙ୍କୁ ଯେ ଜୀବନରେ ଗ୍ରହଣ କରି ଏ ସୁନ୍ଦର ପରିବେଶକୁ ଉପଭୋଗ କରିବାର ସୁଯୋଗ ପାଇଛେ, ତତ୍ ସହିତ ଆଜି ପ୍ରିୟ ପରମଙ୍କର କଥାଗୁଡ଼ିକୁ ଜୀବନରେ ପରିପାଳନ କରିବାରେ ସୁନ୍ଦର ମଣିଷ ହେବାର ଯେଉଁ ପ୍ରଚେଷ୍ଟା, ସମସ୍ତେ ଏ ପ୍ରଚେଷ୍ଟାରେ ଯୋଗଦାନ କରି ନିଜ ଜୀବନକୁ ସରସ ସୁନ୍ଦର ବନ୍ଧା କରିପାରିବା। ଏ କହିବି ଜୟ ଗୁରୁ ବନ୍ଦେ ଜୟ ଗୁରୁ।